ଆଜ୍ଞା ଆଉ ଟିକେ ମୋର ସାଙ୍ଗରେ ଆଇବେ ବିଶ୍ୱାସ କରିବେ ମାନେ ଗରିବ କହିଲେ କିଏ ଆଉ ନାହାନ୍ତି ଜୋର ଦେଖ ଆଜ୍ଞା ଯାହା ହଉ ସରକାର ସମସ୍ତଙ୍କୁ ସେଟେଲ ବେଟେଲ କରିକି ପୁରା ଚିକଣ କରିକି ରଖିଛନ୍ତି ଘର ଦୁଆର ଠୁ ଆରମ୍ଭ କରି ନାଇନ ପର୍ଯ୍ୟନ୍ତ ଓହୋ ନାଇନରୁ ମନେ ପଡ଼ିଲା ଆପଣ କେଉଁ ଭାବୁଛନ୍ତି ଏଇର ଯେଉଁ କଟକ ଭୁବନେଶ୍ୱର ସ୍ମାର୍ଟ ସିଟି ସିଲଭର ସିଟି ପାଖାପାଖି ଅଞ୍ଚଳ ଚିକିଚିକିଆ ଜାଗାରେ ଖାଲି ନାଇଟ୍ ଜଳୁଛି ଆମ ଗାଁରେ ନାଇଟ୍ ଜଳୁନି ଜଳୁଛି ନା ଆମ ଗାଁରେ ବିଶ୍ୱାସ କରିବେ ଚିକିଚିକିଆ ଘର ସାଙ୍ଗକୁ ଚିକିଚିକିଆ ନାଇଟ୍ ଖାଲି ଦେଖିକି ବାୟା ହେଇଯିବେ ଭାବିବେ କିଅଣ ଆମର ଏଠି ସବୁଦିନ ଦଶହରା ପାଳୁଛନ୍ତି ନା କିଅଣ ଆଉନାହାନ୍ତି ଘରେ ନ ପଶୁନୁ ଚାଉଳ ବାଜିଗଲା ରେ ବାପା ଓହୋ ଆପଣଙ୍କୁ କହିଥିଲି ଚିକିଚିକିଆ ଘର ବୋଲି ଆପଣ ଖରାପ ଭାବୁଥିବେ ଏମିତିଆ ଘର କିଅଣ ଦେଖେଇଥିଲି ଆରେ ଛାଡ଼ ଦୋଳଟି ଯାଇକି ନହେଲେ ମାରୁନାହାନ୍ତି ଭିତରକୁ ଚାଲୁନାହାନ୍ତି ପୁରା ଦଶହରା ନାଇଟ୍ ଦେଖେଇଦେବି ଆପଣଙ୍କୁ ଠିକ୍ ଟାଇମ୍ରେ ଫେଲ୍ ମାରିଗଲି ବା ନାଇଁ ଆଜ୍ଞା ଏବେ କ'ଣ ଆପଣଙ୍କର ସହରରେ ଲାଇନ୍ ଯାଉନି କି ଏମିତି ଟିକେ ଲାଇନ୍ ପଳେଇଯିବ ନା ଆଉ ଆପଣ ଗୋଟେ ଏମିତି ଗୋଟେ ସବୁବେଳେ ଖାଲି ଆମ ସରକାରଙ୍କୁ ଦୋଷ ଦେଉଛନ୍ତି ମୁଁ ମିଛ କହୁଛି ଆଉନାହାନ୍ତି ମୋ ନାନୀଙ୍କୁ ପଚାରେ ମୋ ନାନୀ ଯଦି ହେଲେ ମିଛ କଥା କହିବେ ହେଲେ ମାତ୍ର ମୋତେ କହିବେ ନାନୀ କିଏ ଆମର କୁଆଡ଼େ ସବୁଦିନ ଏଠି ନାଇନ୍ ପୁରା ବାଲିଯାତ୍ରା ଭଳିଆ ସରି ସରି ଦଶହରା ବାଲିଯାତ୍ରାରେ ବି ଚିକିଚିକିଆ ନାଇଟ୍ ଅଛି ଦଶହରା ଭଳିଆ ଜଳିବାର ନାହିଁ କିଏ ଚିକିଚିକିଆ ନାଇଟ୍ ଏଠି ନାହିଁ କରେଣ୍ଟ ଦେଇନାହାନ୍ତି ଅସୁବିଧାରେ ଅଛୁ ଆପଣମାନେ ବି ଠିକ୍ ଭାବୁଥିବେ ଚାନ୍ଦିନୀ ଏଠିକି ନେଇକି ଆଇଛି ଏଠି କିଛି ଫସର ଫାଟି ନଥିବ ଆହୁରି ସେଇଠି କ'ଣ ଚାନ୍ଦିନୀ ମୁଣ୍ଡ ପୁରେଇବ ସତ କଥା ଏଇଠି ଯେଉଁ ଆମର ସରକାର ପୁରା ଡିଡାଉଁ କରିକି ଏତେ ପୁରା ଚିକଣ କଥା କହୁଛନ୍ତି ଏ ମୁଁ ସମସ୍ତଙ୍କୁ ପକ୍କା ଘର ଦେବାର ସମସ୍ତଙ୍କୁ ଚିକିଚିକିଆ ନାଇଟ୍ ଦେବାର ସମସ୍ତଙ୍କୁ ଭଲ ପାଠ ପଢିବା ଦେବାର ଛେନା ଗୁଡ଼ ଦେବାର ଏଇଠି ଦେଖିବ କହିଲି ଆଜ୍ଞା ଏଇଠି ଏଇଟା ଏଇଟା ଯେଉଁ ଲୋକମାନେ ରହୁନାହାନ୍ତି କି ଏଇଟା ହେଉଛି ଜୟପୁରର ମେଦରି ସାହି ମାତ୍ର ଏଇଠି ଆଜ୍ଞା 50ରୁ ଅଧିକା ଫ୍ୟାମିଲି ସେଇଠି ବସବାସ କରୁଛନ୍ତି ଆଉ କିଏ କହିଦେବ ଜୀବରେ କାହାର ହାଡ଼ ଅଛି ସେଇଠି ନାଇନ୍ ଅଛି ବୋଲି ଇଲେ ଆହୁରି ଗୋଟେ କଥା ଶୁଣନ୍ତୁ ଆଜିକା ଡେଟ୍ରେ ଯଦି ନାଇନ୍ଟା ରହିବନି ସେମାନଙ୍କ ପାଖରେ ଆଉ ସେମାନଙ୍କ ପାଖରେ କିଅଣ ଥିବ ଜାଣିବ କାନ୍ତୁ ଆଉ ଆଉ ମୁଁ କିଅଣ କହିବି କରେଣ୍ଟ ଦେଇନାହାନ୍ତି ଅସୁବିଧାରେ ଅଛୁ ଅଧା ଲୋକ ଦେଲେ ଅଧା ଲୋକ ଦେଇନାହାନ୍ତି ଆହୁରି ଏବେ ଆମ ନାନୀ ଆହୁରି ଗୋଟେ କଥା କହିବେ ଜାଣିଛନ୍ତି ଏର ଯେଉଁ ନାଇନ୍ ପଳଉଛି ଆହୁରି ଏକ ତୋର ଜଙ୍ଗଲିଆ ଜାଗା ତାହିଁରେ ପୁଣି ଘର ତ ଦେଖିଲେ ଯେଉଁ ଅବସ୍ଥା ଆଉ ଟିକେ ଦେଖିଦିଅନ୍ତୁ ଘରେ ଖାଲି ମୂଷା କିଅଣ ସାପ ଫାପ ବି ଯଦି ପଶିଯିବ ହେ ଜଗନ୍ନାଥ ଏମାନଙ୍କୁ ତମେ ଏକା ଭରସା ନାନୀ କହୁଛନ୍ତି ପରା ଅସୁବିଧା ବୋଲେ ପିଲା ଛୁଆମାନେ ଅଛନ୍ତି ଆରେ ମୂଷା ମନ ଯାଉ କି ନାହିଁ ମୂଷା ଯାକ ଏ ଯାକ ଅଛି ବୀର ଯାକ ମନ ଯାକ ଅଛି ଏତିକିରେ ଦୁଃଖ ସରିନି ବା ସରିନି ହେଲେ ବୁଢୀ ମାଉସୀଟା ବି କେଡ଼େ ସୁନ୍ଦର କାନ୍ଦି କାନ୍ଦି କହିଲେଣି ଲାଇନ୍ ମନ ନଥିଲି ଖିସ୍ କରିବେ ଆଜ୍ଞା ସେମିତି ତ ଫଳସା ଆଳୁ ସାଗର ତ ସେତି ଅନ୍ଧାରରେ ଦୀପ ଲଗାଇ କରି ରହୁଛନ୍ତି ଆହୁରି କେସ୍ କରିବା ଆହ ଏଇ ଆମ ଭଉଣୀ ଘରକୁ ଆହୁରି ଆମ ପୁତୁରାକୁ ଆକା ଦେଇଛି ଅନ୍ଧାର ବୋଲିକରି ପିଲା ଛୁଆମାନେ ଅତି ବୋଲିକରି ମୁଁ ଦେଇଛି କିଏ କହିଲେ ବି ହେଲେ ମୁଁ ହେଲେ ସେଠି ମୁଁ କହିଦେବି ବୋଲିକରି ମୁଁ ଦେଇଛି ଖାଲି ଆପଣ ଭାବୁଛନ୍ତି ଏଇ ଜାଗା ଟ୍ରେଲର ଫିଲ୍ମ ବାକି ହେ ଆଉ ନା ଦେଖଉଛି
କୋରାପୁଟର ପଦ୍ମପୁର ପଞ୍ଚାୟତ। ମାତ୍ର ଏଇଡି 75ଟା ଫ୍ୟାମିଲି ରହିବାର ହେଲେ ତାଙ୍କେ ବଲ ନା ଛେନାଗୁଡ଼ କିଛି ନାହିଁ। ସେ ନା ସେ ମାଉସୀ ଯେମିତି କହିଲେନି ତାଙ୍କେ ପିଲା ଛୁଆ ନାହିଁ ବୋଲି ତାଙ୍କେ ଲାଇନ୍ ଦେଇନାହାନ୍ତି, କାର୍ଡ଼ ଧାର ଆଣିକି ଟିକେ ଲାଇନ୍ ଜାଳୁଛନ୍ତି। ଏଠି ତାଡ଼ୁ ବି ହୀନ ଅବସ୍ଥା, କିସ ନିଜେ ଶୁଣନ୍ତୁ। ଗାଁ ବେଶୀ ଅସୁବିଧା, ରାସ୍ତା ନାହିଁ କିଛି ନାହିଁ। ଆମର 70ଟା ଗାଁ ତ ଅତି ଆମର 70ଟା ଘର। ଆମର ବୁଢ଼ା ବୁଢ଼ୀ ତ ବେଶୀ ପେନ୍ସନ୍ ମାଗ ଗଲେ ମିଶାଏ, ରାସ୍ତା ତ ବେଶୀ ଖରାପ। ଗୋଟେ ଡେଲିଭରି ମାଇଜି ମାନକେ ମିଶାକି ଗୋଟେ କୁନ୍ ସିରିଜ ମାଇଜିକୁ ଆମ୍ବୁଲାନ୍ସ ଡାକିଲେ ଆଇବ ନାହିଁ, ତୁମର ଗାଁର ରାସ୍ତା ଖରାପ ଆମେ ଆଇବୁ ନାହିଁ ବୋଲି କହିବେ, କି ଗୋଟେ ଅଟୋବାଲା ଆଇବେ ନାହିଁ ମୋର ରାସ୍ତା ଖରାପ ଆମେ ଆଇବୁ ନାହିଁ ବୋଲି ଆମେ କେମିତି କରି ନେବୁ। ନାନୀ ଦୁଃଖ ଶୁଣି ଶୁଣି ବିଶ୍ୱାସ କରନ୍ତୁ, ମୋତେ କିସ ନାଗୁଛି, ମାତ୍ର ମୋତେ ଏକା ଜଣା ଆଜ୍ଞା ସତ କଥା। ଯଦି ଆପଣଙ୍କର ରାସ୍ତାଘାଟ ପୁରା ବେକାର ଥିବ, ଆପଣ ଯେତେ କାମ ଧନ୍ଦା କରନ୍ତୁ, ଯେତେ ଶସ୍ୟ ଉତ୍ପାଦନ କରନ୍ତୁ, ଆର ଯିବା ପାଇଁ ଆଇବା ପାଇଁ ମାତ୍ର ଗାଡ଼ି ମଟର ଲୋଡ଼ା କି ନାହିଁ। ଆଉ ତମ ଗାଁରେ କିଏ ଗର୍ଭବତୀ ମହିଳା ଥାଆନ୍ତୁ, କି କିଏ ପୋଡ଼ି ଜଳି ଯାଇଥାଉ, କି କିସ ହେଇଯାଇଥାଉ, ତମର କଥା ଯେମିତି ତମକୁ ଜଣା, ସେଇ ଅବସ୍ଥାରେ ତମକୁ ଆଜ୍ଞା ମାନେ ପକେଇ ଦେଇଛନ୍ତି। ଆଉ କୋଉ ଆମ୍ବୁଲାନ୍ସ ବାଲା ସେଇଠିକି ଆସିବ, ଏମିତିରେ ତ ଫୋନ୍ ନଗେଇଲେ 20 ଥର ଫୋନ୍ ନଗେଇଲେ ଗୋଟେ ଥର ଫୋନ୍ ନାଗିବ କି ନାହିଁ ଜଗନ୍ନାଥଙ୍କୁ ଜଣା। ଆଉ ଏଇଠି ତମର ରାସ୍ତା ଏତେ ଖରାପ ଅଛି ବୋଇଲେ ଶୁଣିଲେ ହେଲେ ହାକିକି ଆସୁନାହାନ୍ତି ବା, ମୋ ଓଷା ବି ସେଇ କଥା କହିଲେଣି। ସ୍କୁଲ ଯିବା ପାଇଁ ଅସୁବିଧା ହଉଛି, କାମ ଦାମ ଯିବାକୁ ସାଇକେଲ କି ଗାଡ଼ିରେ କି ଚାଲି ଯିବାକୁ ଅସୁବିଧା ହଉଛି, କୋଉ ଅଟୋ ଗୋଟେ ବଜାର ଯିବି କି ସାମାନ ନେବି ବୋଲି ଫୋନ୍ କଲେ ତମର ରାସ୍ତା ଖରାପ ବୋଲି କହୁଛନ୍ତି, ରେଟ୍ ମାଗୁଛନ୍ତି, କିଏ ଆସୁନାହାନ୍ତି। ଆଜ୍ଞା ଏମାନେ ତ ସେଇଠି ଜୀବନଯାପନ କରୁଛନ୍ତି, ତାଙ୍କେ ସେଇଟା ଜଣା, ହେଲେ ଝିଅ ଆଉ ଭାଇନା ଗାଡ଼ି ଧରିକି ସେପଟେ ଯିବା ଆସିବା କରୁଛନ୍ତି, ମୁଁ ତାଙ୍କେ ଟିକେ ପଚାରି, ଭାଇନା ତମେ ତ ଏଠି ଗୋଟେ ଓଟୁଡ଼େ ରଖିଛ, ମାତ୍ର ସେଇଠାରେ ଲୋକମାନଙ୍କୁ ନବାଣିଆ କରୁଛ, ରାସ୍ତାର ଅବସ୍ଥାଟା କେମିତି କହିଲ? ବଦର ଯାଇଛି ରାସ୍ତା, ତା ବର୍ଷା ଦିନ ବୋଲେ ଗାଡି ଝିକୁନି, ବେଜିତ କରିଦେଲେ ରେ, ଆଉ କେତେ ବେଜିତ ଶୋଇବି, ଏ ମୋତେ କରୁଛନ୍ତି ନା କ'ଣ, ଆମ ସରକାରଙ୍କୁ କରୁଛନ୍ତି, ହେଲେ ତାଙ୍କେ କିଛି ଫରକ ପଡ଼ୁନି, କ'ଣ ଭାଇ ସେମାନେ ଠିକ୍ ଜାଣିଛନ୍ତି, ଠିକ୍ ସମୟରେ ଯାଇକି ଠିକ୍ ଲୋକକୁ ଧରି ଯିବେ ଯେ ଯିବେ ଆଉ ଫେରିବେ, 5 ବର୍ଷ ପରେ ପୁଣି ଆସିଲା ବେଳକୁ ତମର ଅବସ୍ଥା ବାରଣ୍ଡା ଦିକଡ଼ା, ଆଉ ଏମିତି କାନ୍ଦି କାନ୍ଦି ମୁଣ୍ଡ ଛେଚି ଛେଚି ମୁଣ୍ଡ ଫଟେଇ ଦେଲେ ମାତ୍ର କା କାନରେ କିଛି ଶୁଣିବାର ନାହିଁ, ରୁଇ ଡାଳିକି ବସିଛନ୍ତି ନାଇଁ ଇଏ। ଆଗକୁ ଆପଣମାନଙ୍କ ହାତରେ ରହିଲା ଆଜ୍ଞା, ଆପଣ କାହାକୁ ଚୟନ କରିବେ, ଆପଣଙ୍କୁ କିଏ ସାହାଯ୍ୟ କରିବ, କିନ୍ତୁ ଏବେ ମୁଁ ସରକାରଙ୍କୁ ଅନୁରୋଧ କରିବି, ଯେଉଁ ଲୋକମାନେ ସେଇଠି ଅନ୍ଧାରରେ ବିନା ଘରରେ ମାନେ ମଶାଣି ସଦୃଶ ଜାଗାରେ ରହୁଛନ୍ତି, ତାଙ୍କେ ବି ମଣିଷ, ପାହାଡ଼ର ପର୍ବତରେ ରହିଲେ ବି ସେମାନଙ୍କର ମାତ୍ର ଜିଇଁବାର ଅଧିକାର ଅଛି, ଆଉ ସେମାନଙ୍କୁ ଏସବୁ ସୁବିଧା ନେବାର ବି ଅଧିକାର ଅଛି, ଦୟାକରି ତାଙ୍କ ଅଧିକାର ତାଙ୍କୁ ଦେଇଦିଅନ୍ତୁ, ଆଶା କରୁଛି, ନହେଲେ ମୁଁ ଜମା ତମ ପିଛା ଛାଡ଼ିବିନି ଯେପର୍ଯ୍ୟନ୍ତ ତମେ ଦେନ।